से मुझे बहुत भल पाए तुम्हें चली आस ये आम ये बाहर रही नमस्कार सांग मैंने वेलकम टू अर्चु लाइफस्टाइल यूट्यूब चैनल को। सो आज गोटे प्रैंक वीडियो ट्राई करी प्रैंक वीडियोटा मो सांग सह हम मो बेस्ट फ्रेंड सह हम सब माने मो मैरेज को वेट कर मैरेज को वेट कर तो से लगी मैरेज उपर गोटे प्रैंक वीडियो हम तो मुझे कॉल कर जानतु कॉल करिया प्रैंक वीडियो फास्ट टाइम करुँगी कौन ट्राई कर भल करने जी भूल रही गले क्षमा करदे तो चलते स्टार्ट करिया। हेलो हेलो किस खाई सारे देखी आ तो देह भल अच्छे भल अच्छे आस्ते आस्ते कथा हो जोर जोर से कथा दिन तो बाहर ठीक मोर का बढ़िया ना हाँ तोर भल पड़ना सत मिछ नुहे भाई मु मिछ कहूँ कि कथा सत अरे राण पकी कहूँ अति बेकार अरे देखते आई ना से दिन जो कहते देखते आसते पूर्व वाला देखते दिन आईनी पूर्व 2 दिन आगु देखते आई देखी कहले कहते देखी बापा बुझुले देखी बापा कहले हाँ भल ये टीचर चाह शुण पाटर के कत सत चाह राण फाण मुझे पकाई नेला राण अति जेटा सत से सत तू तो खुशी हबु ना तू तो चाहूलु बाहागरटा हो जाऊ शाढ़ी फाड़ी पूरा लाइक फाइक कर रखिलु ऑर्डर करू पिंधु भल सत कौच मिछ के कह ना ना रे सत मार्गशीरा मार्गशीरा आड़ यही गुड़ा विरक्त लगे हाँ देखिए माण बस मत गोटे कहनी माण बस सत ठीक है प्राण बुझी बुझी गोटे कर दो बाहागर भांगी दे गोटे कर भांगी दे जड़े जा मुझे यूट्यूबर होनी ना मु तो सब प्रैंक करी कथा गुड़ा ना सब बापा हाँ कह भेणी का सब जाइए मोर तो ना मुझे कह बाहमी हाँ मुझे बाहमी मत नहीं जा बाहमी जल्दी कथा गुड़ा तो ना सब तू कुछ ना ना माने तोर मते हबु ना ना ताने हबन मुझे लगा बहुत पबजी कॉमेडी अभी मजा आएगा ना भिड़ो एही गुड़ा मते भल लागे सत्य गुड़ा कते गुड़ा कहबो यदि जा कहू नथनी कि से भाई प्रेम पुणी तू अभी
ତତେ କହିଲା ବେଳକୁ ତୁ ଏତେ କଥା କହୁଛୁ ତ କହିମି ନା ଏମିତି ହେଇପାରିବନି ପ୍ରେମ ତୁମ ଦ୍ୱାରା ହେଇପାରିବନି ବସ୍ୟା ସତ ପ୍ରାଣ ବୁଝି ହେଇଛି ତୁମର ସେଇ ରୂପସାଡ଼ିକା ଚାଲ ସତ ସତ ଛଡ଼େଇବି ସତ ହେଇଛି ବଢ଼ିଆ ହେଇଛି କିସ କରୁଛୁ କହ ଅଯଥା କଥା କହିକି ସତ ମୁଁ ଯୋଉ କାହାକୁ ଭଲ ପାଉଛି ହେଲା ସିଏ ତମ ସେଇ ରୂପସାଡ଼ିକା ଛୁଆଟା ତା ନାଁ କିସ ବେ ତା ନାଁଟା ହେଉଛି ଅବିନାଶ ଭାବିକି କହୁଛୁ ନା ସତ ଅବିନାଶ ତା ନାଁ ଅବିନାଶ ସିଏ କି କାମ କରେ ଏଇ ରଙ୍ଗ କାମ ରଙ୍ଗ କାମ ସତ ନା ମିଛ ଭାଇ ଠିକ କରେ ମୁଁ ମିଛ କେନ କହିମି ତତେ କଥା ଗୁଡ଼ା ସବୁ ବୁଝୁଛୁ ମିଛ କେନ କହିମି ତତେ ଆଉ ସମସ୍ତେ ଜାଣିଛନ୍ତି ତ ତତେ ଏକଲା କହିଛି ଆଉ କାହାକୁ କହିନି ସତ କହୁଛି ରଖିଦେନି ହେଲା ତୁ ଯାହାକୁ କହିବୁ ମୁଁ ଜାଣିନି ଆଉ କେହି ମିଳିଲେନି ବା ତତେ ରଙ୍ଗ ବାଲା ଖେଳେ ଝାଡୁଦାରକୁ ବାହାରି ପଡ ନା ମୁଁ ତାକୁ ବି ବାହା ମାନେ ସତ ମରିଯିବି ମରିଯା ତା ସହ ପଡ଼ିନି ଧରିକି ଗଲା ରଙ୍ଗ ବାଲାକୁ ବାହାରି ହଁ ବହୁତ ବାହାରିଲା ତୁ ରଙ୍ଗ ବାଲାକୁ ତମକୁ ଲାଜ ଅଛି ନା ବେ ରଙ୍ଗ ବାଲାକୁ ବାହାବୁ ତାକୁ ବି ବାହା ମୁଁ ଜାଣିନି କାଟିଦେଲା କାଟିଦେଲା ମୋ ଦିଦିକୁ କହିବୁନୁ ମୁଁ କହିନି ମୁଁ ଏଗୁଡ଼ାକ କହିଛି ବୋଲି ଦିଦିକି କଲ୍ କରି କହିବୁନୁ ନା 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 ତ ବୃତ୍ତଳ ପଡୁଛୁ ନା ନା ମାନି ନା ଦେଖ ମୁଁ ତତେ କହିନି ଗୋଟେ ବର୍ଷାରେ ତୁ କହିଦେବୁ ମୁଁ କହିବୁନୁ ମୁଁ କରିମି ମୁଣ୍ଡ କାମ ନା କହିବୁନୁ ଟିଚରକୁ କାଟି ଦିଅନ୍ତି ରଙ୍ଗ ବାଲା ଭାବୁ ପ୍ରଥମ କଥାରେ ମତେ ଟିଚର ମାନେ ଭଲ ଲାଗନ୍ତିନି ତାପରେ ତୁ ଯେହେତୁ କହୁଛୁ ଜୁଟିକୁ ସେଠି ହେଲେ ଚଳିବ ତୁ ରଙ୍ଗ ବାଲାକୁ ଭାବୁ ଚାଲ ତୋ ପ୍ରେମ ଦେଖ ପଇସା ଆଜିକାଲି ସବୁ ପଇସା ଆଜିକାଲି ସବୁ ହେଇଯାଉଛି ସବୁ ହଉଛି ପଇସା ନଥିଲେ କିଛି ହବ ଦେଖ ପଇସା ଭଲ ପାଇବା ସେ ବହୁତ ଭଲ ପାଇନ୍ତି ଗୋଟେ ଚଟକଣିଆ ଭଲ ପାଇବା ଛାଡ଼ିଦେବି ଜାଣିଛୁ ରେ ଅଧିକା କଥା କହୁଛୁ ଆହୁରି ପ୍ରେମ କଥା ମନ ହେଇଯାଇଛି ସେତେବେଳେ ସତେ ମାରିଦବ ପ୍ଲାଷ୍ଟିକ ସେ ନାମ गजब बेइज्जती ମୁଁ ତାକୁ ବହୁତ ଭଲ ପାଏ ये फंस गया सीएम ବାହାଘର ମୁଁ ଯେମିନି ବାଙ୍ଗଲୋର ଯେ ଛାଡ଼ିକି ଯେମିନି ମୁଁ ରହିଯିମି ଏଠି ପଛେ ଦୋକାନ ଫୋକାନ କରିକି ଗୋଟେ ଦୋକାନ ଫୋକାନ କରି ରହିଯିମି ଚା ଦୋକାନ କରି ରହିଯିମି ଏଠି ଆଉ ଯିମିନି ଚା ଦୋକାନ କରି ରହିଯିମି ଯିମିନି ଆଉ ଘରକୁ ଯିମିନି ସେଠୁ କାହାକୁ କହିମି ମୁଁ କହିମି ତୁମେ ଚାଲି ଆସ ଏଇଠି ଆମେ ଏଠି ବାହା ହେଇକି ରହିଯିବା ବଢିଆ ବଢିଆ ତୁ ବ୍ୟକ୍ତି କଥା ବଢିଆ ଲାଗେ ଯେଇଠି ଘର କହୁଛୁ ସେଇଠି ବାହା ହେଲା ସେଠି ଲଭ ମ୍ୟାରେଜ କରୁଛୁ ପିଟିବେ ଯେତେବେଳେ ବୁଡେଇ ପିଟିବ ସେତେବେଳେ କାଳେ ଛାଡିଯିବ ନଯିବ ନା ମୁଁ ତାକୁ ବହୁତ ଭଲ ପାଏ ଛାଡ଼ିକି ରହିପାରିବି ରକ୍ତ ପ୍ରେମକୁ ଛାଡ଼ି କିସ କରୁଛୁ କହ ପ୍ରାଙ୍କ ଭିଡ଼ିଓ ହଉଛି ଫାର୍ଷ୍ଟ ଟାଇମ୍ ତୋ ପାଖରୁ ପ୍ରାଙ୍କ ଭିଡ଼ିଓ ଷ୍ଟାର୍ଟ କରୁଛି ଆମକୁ ଆଉ ଲୋକ କେହି ମିଳିବେ ହିଁ ନାହିଁ ତୁମେ ମାନେ ଅଛ ନା ତୁ ଆମର ବାଉଣୀ ଝିଅ ଗୋଟେ ମନ୍ତ୍ର ଫୁଙ୍କି ଦେ ତ
କାଳେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ 500 ରୁ ଟିକେ ଉଧିବ। ଜାଣିଛୁ ମୁଁ ସେ ତ ମନା କରେ ତୁ ଜାଣିକି ମତେ ସେଇ କଥା କହୁଛୁ। ହଉ ଇଏ ହଉ ସେଇଦିନ ମତେ କହୁଛୁ 2ଟା ବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଭଲ ଭିଡ଼ିଓ ବନଉଛୁ ସବସ୍କ୍ରାଇବର ବଢି ଯାଉଛନ୍ତି ଦେଇକି ପାର୍ଟି ଦେ ଆମକୁ 100K ସବସ୍କ୍ରାଇବର 500 ରୁ ଉଧୁନି। ଜାରି ରଖବ ନିହାତି ହବ। ସୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି ଟାଟା ବାଏ ବାଏ।